ବାଲେଶ୍ୱରର ପ୍ରତିଷ୍ଠିତ ବୈଷୟିକ ଶିକ୍ଷାନୁଷ୍ଠାନ ସତ୍ୟସାଇ ଇଞ୍ଜିନିୟରିଂ କଲେଜର 24ତମ ବାର୍ଷିକ ଉତ୍ସବ ଗତ 29 ଓ ମାର୍ଚ୍ଚ 1 ତାରିଖ ଦୁଇ ଦିନ ଧରି ଅନୁଷ୍ଠାନର ପ୍ରତିଷ୍ଠାତା ଓ ଚେୟାରମ୍ୟାନ୍ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନର ସାଧାରଣ ସଭାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କବି ପ୍ରଶାନ୍ତ କୁମାର ଦାସ, ଅକ୍ସଫୋର୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ଚେୟାରମ୍ୟାନ୍ ଅନୁମାଧବ ପଣ୍ଡା, ସୌର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ଚେୟାରମ୍ୟାନ୍ ନୀଳମାଧବ ପଣ୍ଡାଙ୍କ ସହ କଲେଜର ଅଧ୍ୟକ୍ଷ ପ୍ରଭାସ କୁମାର ସ୍ୱାଇଁ ଓ ସତ୍ୟସାଇ ସ୍କୁଲ ଅଫ୍ ଇଞ୍ଜିନିୟରିଂର ଅଧ୍ୟକ୍ଷ ଯତୀନ୍ଦ୍ର କୁମାର ଦାସ ଯୋଗଦାନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଓ ଶିକ୍ଷା ଜ୍ଞାନ ସମ୍ବନ୍ଧୀୟ ତଥ୍ୟ ସହ ଛାତ୍ରଛାତ୍ରୀଙ୍କୁ ଏକାଗ୍ର, କଠିନ ପରିଶ୍ରମୀ ଓ ସଂକଳ୍ପବଦ୍ଧୀ ହେବା ସହ ଜଣେ ଜଣେ ଉତ୍ତମ ନାଗରିକ ହେବାକୁ ଉପଦେଶ ଦେଇଥିଲେ। କଲେଜର ଉପାଧ୍ୟକ୍ଷ ପ୍ରଫେସର ମାନସ କୁମାର ମହାନ୍ତି, ଅଧ୍ୟାପକ ଆଦିତ୍ୟ ରଞ୍ଜନ ଦଣ୍ଡପାଠ, ଅଧ୍ୟାପିକା ସୁହାଣ ପଟ୍ଟନାୟକ ଆଦି ମଞ୍ଚ ପରିଚାଳନା କରିଥିଲେ। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଆମ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ବିପ୍ଳବ କୁମାର ମହାନ୍ତି, ବରଣୀୟ ଅତିଥିବୃନ୍ଦ ଯୋଗଦାନ କରିଥିଲେ। ଦୁଇ ଦିନ ଧରି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ବିଭିନ୍ନ ସଙ୍ଗୀତ, ନୃତ୍ୟ ଆଦି ପରିବେଷଣ କରିବା ସହ ଓଲିଉଡ୍ ଓ ବଲିଉଡ୍ର ବିଭିନ୍ନ କଣ୍ଠଶିଳ୍ପୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଲିଉଡ୍ର ସୁନାମଧନ୍ୟ କଣ୍ଠଶିଳ୍ପୀ ଆଲବର୍ଟ କାବୋ ଏ ବର୍ଷର ମୁଖ୍ୟ ଆକର୍ଷଣ ଥିଲେ। ତାଙ୍କର ସୁମଧୁର କଣ୍ଠସ୍ୱରରେ ସାରା ଅନୁଷ୍ଠାନ ଉତ୍ସବ ମୁଖର ହୋଇ ଉଠିଥିଲା। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ଚେୟାରମ୍ୟାନ୍ ପଦ୍ମଲୋଚନ ପଣ୍ଡା ତାଙ୍କର ଦିବଂଗତ ସୁନାମଧନ୍ୟ ପୁତ୍ର ସ୍ୱର୍ଗତ ବେଣୁମାଧବ ପଣ୍ଡାଙ୍କ ସ୍ମୃତିଚାରଣ କରି ତାଙ୍କର ଅଭୁଲା ସ୍ୱପ୍ନକୁ ସାକାର କରିବା ପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଆହ୍ୱାନ କରିଥିଲେ। ଅର୍ଦ୍ଧେନ୍ଦୁ ଶେଖର ଦାସ, ରମାକାନ୍ତ ମହାରଣା ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ସେତେବେଳେ ଯେଉଁ ସମୟରେ ବାଲେଶ୍ୱରରେ ଗୋଟେ ଟେକ୍ନିକାଲ ଏଜୁକେସନ୍ ଆବଶ୍ୟକ ଥିଲା, ଟେକ୍ନୋକ୍ରାଟ୍ସ ମାନଙ୍କୁ ତିଆରି କରିବାର ଆବଶ୍ୟକ ଥିଲା, ସେ ସମୟର ଆବଶ୍ୟକତାକୁ ସେ ବୁଝିଥିଲେ ଏବଂ ବାଲେଶ୍ୱରରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଆରମ୍ଭ କରିଥିଲେ। ସେ ସମୟ ନିଶ୍ଚିତ ଭାବରେ ସେ ନିଜେ ବର୍ଣ୍ଣନା କରୁଥିଲେ ଯେ ଘାତ ଘାତ ପ୍ରତିଘାତ ଭିତରେ ଅନୁଷ୍ଠାନ ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ ଅଛି ଅନୁଷ୍ଠାନ ଆହୁରି ଉନ୍ନତି କରିବ, ପିଲାମାନେ ଯେଉଁ ସ୍ୱପ୍ନ ନେଇ ଅନୁଷ୍ଠାନକୁ ଆସୁଛନ୍ତି ତାଙ୍କର ସ୍ୱପ୍ନ ସାକାର ହେବ, ତାଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ ହେବ। କହିଲା ପରେ ରଖିବା ପାଇଁ ଚାହିଁବି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଯେଉଁ ଇଞ୍ଜିନିୟରିଂ କଲେଜ ଆପଣମାନେ ପାଠ ପଢ଼ୁଛନ୍ତି, ଆପଣମାନେ ଯେଉଁ ପ୍ରଫେସନକୁ ଆଜି ବାଛିଛନ୍ତି, ନିଶ୍ଚିତ ଭାବରେ ୟୁ ହାଭ୍ ସିଲେକ୍ଟେଡ୍ ଦ ରାଇଟ୍ ପ୍ରଫେସନ୍, ବିକଜ୍ ଇନୋଭେସନ୍ ଇଜ୍ ଦ ନିଡ୍ ଅଫ୍ ଦ ଆୱାର। ଆପଣମାନେ ସମସ୍ତେ ଶୁଣିଥିବେ ଗତକାଲି ବିଲ୍ ଗେଟ୍ସ ସେ ଓଡ଼ିଶା ଗସ୍ତ କରିଥିଲେ, ଏହା ସହିତ ଭାରତର ବିଭିନ୍ନ ଜାଗା ସେ ଗସ୍ତ କରୁଛନ୍ତି ଏବଂ ସେ ନିଜେ କହୁଛନ୍ତି ଯେ ଇଣ୍ଡିଆ ହାଜ୍ ଦ କାପାସିଟି ଟୁ ଇନୋଭେଟ୍, ଇଣ୍ଡିଆ କ୍ୟାନ୍ ଲିଡ୍ ଦ ଇନୋଭେସନ୍ ଇକୋସିଷ୍ଟମ୍। ତ ଯେଉଁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଅଛନ୍ତି, ଇନୋଭେସନ୍ ଟେକ୍ସ ଇନ୍ ଦ ଲ୍ୟାବ୍ସ, ଆପଣ ଯେତେ ବି ଲ୍ୟାବ୍ ଭିତରେ ନିଜକୁ ଇନଭଲ୍ଭ କରିବେ ସେତେ ଇନୋଭେଟିଭ୍ ହେବେ, ଇନୋଭେସନ୍ ଆପଣଙ୍କ ଇନୋଭେଟିଭ୍ ଥଟ୍ସ ଆପଣଙ୍କ ମାଇଣ୍ଡକୁ ଆସିବ ଏବଂ ୟୁ ୱିଲ୍ ଟ୍ରାଏ ଟୁ ଗିଭ୍ ସେଫ୍। ମିଲିୟନ୍ସ ଅଫ୍ ପିପୁଲ୍ ମେକ୍ ଅପ୍ ଦିସ୍ ୱାର୍ଲ୍ଡ ବଟ୍ ଫ୍ୟୁ ପିପୁଲ୍ ସେଫ୍ ଇଟ୍, ଆଣ୍ଡ ଆଇ ହୋପ୍ ଦ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଆର୍ ଦ ବେଷ୍ଟ ମାଇଣ୍ଡସ୍, ୟୁ ଟୁ ସେଫ୍ ଦିସ୍ ୱାର୍ଲ୍ଡ। ମୋତେ ବଞ୍ଚାଇଲେନି, ଆପଣ ସେ କଲେଜଟିକୁ ଚଳେଇ ଚାଲନ୍ତୁ, ମୋ ସ୍ୱପ୍ନରେ ବହୁତ ସମୟରେ କହୁଛି। ଯୋଉ ପୁଅ ମୁଁ ବର୍ତ୍ତମାନ ଯିବା କଥା ତା କାନ୍ଧରେ, ପୁଅ କାନ୍ଧରେ ମୋର ଶରୀର ବଢିବା କଥା। ବର୍ତ୍ତମାନ ଗତ ବର୍ଷକ ତଳେ ସେ ଯେତେବେଳେ ଚାଲିଗଲା କରୋନାରେ, ତାକୁ ମୋ କାନ୍ଧରେ ବହିକି ନେଲି। ଇଏ ହେଉଛି ଭଗବାନଙ୍କର ଏଇ ବିଚିତ୍ର ଚିନ୍ତାଧାରା। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ସିଏ ମୋ କାନ୍ଧରେ ଯିବେ, କିନ୍ତୁ ଆଜି ଗଲା ଗଲା ପରେ ବି ମୁଁ ସବୁବେଳେ ତାକୁ ଛୁଳୁଛି। ତା ଫଟୋରେ ଫୁଲମାଳ ଦିଆଯାଇଛି, ତା ମା ବି ସବୁଦିନେ କାନ୍ଦୁଛି, ତା ପାଇଁ ସବୁଦିନେ କାନ୍ଦୁଛି। ସେ ସବୁବେଳେ ରାତିରେ ଉଠି କହୁଛି ଏଇ ଆଜି ଟୁକୁଣା ମୋତେ ସପ୍ତାହ ଥିଲା, ଟୁକୁଣା ଆସିଲା ମୋ ପାଖ, ତା ପାଇଁ ବି ଚିନ୍ତା କରି କରି ତାର ବି ମାନସିକ ସ୍ଥିତି ଭଲ ନାହିଁ। ମୋର ଅବସ୍ଥା ଯାହା, ସେ ଗୋଟିଏ ଥିଲା ଆମର ହୀରା, ସେ କେବଳ ଆମ ବାପ ମାଙ୍କର ମନ କଥା ବୁଝୁଥିଲା। ଯେତେବେଳେ ଜୀବନ ସିମଳିଆକୁ କହିବ ବାପା
ଆପଣଙ୍କର ତ ପାଖରେ ମଧ୍ୟ ପଇସା ନଥିବ, ରଖନ୍ତୁ 2 ଲକ୍ଷ।